ଟିକେ ପରିଚୟ ଦିଅନ୍ତୁ। ମୋ ନାଁ ସରୋଜ କୁମାର ସାମଲ। ଆଉ ଆଜି ଏ ଯେଉଁ ରକ୍ତଦାନ ଶିବିର ଉଦଳା ଥାନାରେ ହେଉଛି ସେଥିରେ ଆମର ନୀରଜ କୁମାର ସାମଲ ଯେ IIC ଅଛନ୍ତି ତାଙ୍କର ମାନେ ଉଦ୍ଦେଶ୍ୟ ଏବଂ ତାଙ୍କର ଯେଉଁ ଶ୍ରମ ତାଙ୍କର ଯେଉଁ ଅନାଆଶା ମାନେ ଉଦଳା ପାଇଁ ଦାନ ଏଟା ମହତ୍ ଦାନ ସେ ବହୁତ ପ୍ରୟାସ ନେଇକି ଆଜି ଏଭଳି ଯୋଜନା ଏକ ତିଆରି କରିପାରିଛନ୍ତି। এই রক্তদান শিবিরে যে মানে কেউ কেউ সংস্থা আয়োজিতরে ভাগ নেইଛନ୍ତି? ଉଦଳା କଲେଜ, ଉଦଳା ମହିଳା କଲେଜ ଏବଂ କୁଣ୍ଡାବାଇ କଲେଜର ପିଲାମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତାପରେ ଉଦଳାର ବସ୍ ମାଲିକ ସଂଘ, ଉଦଳାର ଟେମ୍ପୋ ଷ୍ଟେସନ, ଉଦଳାର ଲେବର ୟୁନିୟନ, ଉଦଳା ବଣିକ ସଂଘ ଏଭଳି ଏବଂ ସାମ୍ବାଦିକ ସଂଘ ଏମାନେ ସମସ୍ତେ ବହୁତ ଭାବରେ ସହଯୋଗ କରିଛନ୍ତି। বর্তমান পর্যন্ত কেতে ইউনিট রক্ত সংগ্রহ হয়েছে? ବର୍ତ୍ତମାନ 50 ଏଭବ ହେଇଗଲାଣି ରକ୍ତ କଲେକ୍ସନ୍। ତ କେତେ ପରିମାଣ ରକ୍ତ ସଂଗ୍ରହ କରାଯିବ ଆଜି? ଆଜି ଆମର ଟାର୍ଗେଟ୍ ଥିଲା 65ରୁ ଏକ୍ସେସ୍। ଆଉ ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ସେଇଟା ସକ୍ସେସଫୁଲ୍ ହେଇଯିବୁ ଏବଂ ଉଦଳାର ଯେଉଁ ସବୁ ପୋଲିସ ସମିତିର ଭାଇମାନେ ସେମାନେ ମଧ୍ୟ ବହୁତ ସହଯୋଗ ଆଜି କରିଛନ୍ତି। ଆଉ ଆମର SDPO ସାର୍ ଯେଉଁ ସେ ବି ଆଜି ବହୁତ ସହଯୋଗ କରିଛନ୍ତି ଏବଂ ସେ ସବୁବେଳେ ଆଜି ଉପସ୍ଥିତ ଅଛନ୍ତି। ଆମର SP ସାର୍ ଯିଏକି ସାର୍ ମୟୂରଭଞ୍ଜର SP ସେ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଆଜି ଉଦ୍ଘାଟନ କରିଥିଲେ ଆମର ଏ ରକ୍ତଦାନ ଶିବିର।